ହ୍ୟାଲୋ। ହଁ କିଏ ପିଙ୍କ କହୁଛୁ କି? ହଁ ଆଉ ଆଜି ଜାଗର କରୁଛୁ ନା ନାଇଁ? କରୁଛୁ କି? ହଁ ପା, ହଁ ଜାଗର। ଆଉ ଟିକେ ଫଳମୂଳ ଖାଇକି ଜାଗର କର, କିଛି ଅସୁବିଧା ନାହିଁ। ଟିକେ ପାଣି ଫାଣି ପିଇଦେ। ଆଉ ପାଣି, ଟଙ୍କ ତୋରାଣି, ଗ୍ଲୁକଣ୍ଡି ସବୁ ପିଇଦେ ଯେ ରକ୍ତରେ ତ ମିଳେଇଯିବ। କାଷ୍ଟା କରିଛୁ? ଆଉ କାଷ୍ଟା କଲେ ଚଳିବ, ହେରେ ପାଣିଟା ପିଇଦେ। ପାଣିଟା ପିଇଦେଲେ ସେଇଟା ରକ୍ତରେ ମିଳେଇଯିବ, କିଛି ହବନି। ସେଇଟା ବି କାଷ୍ଟାରେ ଗଣାମ, କିଛି ନାହିଁ କିଛି ନାହିଁ। ହଁ ଆମ ରାସ୍ତାରେ ଏଇ ଟଙ୍କ ତୋରାଣି ହରିକା ଦେଉଛନ୍ତି ଦହି ପାଣି ଯେ, ତାକୁ ବି ଟିକେ ପିଇଦେ। ହଁ ମ ଚଳିବ, ଏ ଶର୍ମା ବାବୁ ଘର ଝିଅ ତ ପୁଣି ସେମିତି କରୁଛି। ହଁ ଚଳିବ, ପିଇଦେ। ଚଳିବ ଚଳିବ, ସବୁ ଚଳିବ। ଆଜିକାଲି କେତେ କ'ଣ ଚଳୁଛି, ଏଟା ଚଳିବନି କି? ହଁ ରକ୍ତରେ ମିଳେଇଯିବ, ଜମା ବ୍ୟସ୍ତ ହବୁନି। ପିଇଦେ ପିଇଦେ, କିଛି ନାହିଁ। ହଁ ହରେ, ହଁ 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 ହଁ।